କାଳେ ଆଇ କ'ଣ ଖବର ବା କୁଆଡ଼େ ଜାଣିଲ? କ'ଣ ଆଉ କହିବି, ବିଲରେ ସବୁତକ ଧାନ ପାଚିଗଲାଣି, ଏଇ ଟିକେ ଖାଇବା ଧରି ବିଲକୁ ଯାଉଛି। ଖାଇବା କ'ଣ ନେଉଛ ବା? ମାଣ୍ଡିଆ ଯାଉ ଆଉ ବର୍ଷା ଦେଖୁ। ଆରେ ହେଇଯିବେ, ଚାଲ ଚାଲ ମୁଁ ବି ତମ ସାରେ ଖାଇ, ଚାଲ ମୋର ବି ଉଛୁରି ଗଲାଣି, ଚାଲ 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 ଚାଲ। जय जगन्नाथ। ऑथेंटिक ओडिया को आपण मानको स्वागत। भाई तो आमर चलले मांडिया जाऊ नै बिलुकु, चालन तो आमे मांडिया जाऊ किपर प्रस्तुत होए जानिबा। मांडिया अधे किले चुरकिरी चुना करिया, ପ୍ରଥମେ 3 ଲିଟର ପାଣି ଫୁଟିବା, ଅରୁଆ ଚାଉଳ 200 ଗ୍ରାମ, ଚାଉଳ ଫୁଟିଗଲାଣି, ମାଣ୍ଡିଆ ପକେଇବା। ସ୍ୱାଦ ଅନୁସାରେ ନୁଣ, ରାତିରେ କାକର ରଖି ସକାଳୁ ମାଣ୍ଡିଆ ଯାଉ ଓଡ଼ିଶାର ଏକ ନିଆରା ଖାଇବା, ଓଡ଼ିଶାର ଘରେ ଘରେ ଜଳଖିଆ ଭାବେ ତିଆରି ହୋଇଥାଏ। ଏହାକୁ ରାତିରେ ରାନ୍ଧି କାକରରେ ଥୋଇ ସକାଳୁ ଖିଆଯାଏ। ବିଶେଷ କରି ଓଡ଼ିଶାର ଚାଷୀ ଏବଂ ଆଦିବାସୀ ପରିବାର ଏହାକୁ ସକାଳର ମୁଖ୍ୟ ଖାଇବା ଭାବରେ ଗ୍ରହଣ କରନ୍ତି, ଏବଂ ସେମାନଙ୍କ ମତରେ ଏହାକୁ ଖାଇବା ଦ୍ୱାରା ପର୍ଯ୍ୟାପ୍ତ ଶାରୀରିକ ଶକ୍ତି ଏବଂ ପେଟଜନିତ ରୋଗ ଦୂର ହୁଏ। ମାଣ୍ଡିଆ ଯାକୁ ଆପଣମାନେ ଦହି ସହିତ କିଛି ଗୁଡ଼ ମିଶ୍ରି କିମ୍ବା ଚିନି ମିଶାଇ ଖାଇପାରିବେ। ଏମିତି ଆହୁରି ଅନେକ ଓଡ଼ିଆ ଖାଇବାର ପ୍ରସ୍ତୁତି ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଓଡ଼ିଆ ଖାଇବା ବନାଉଥାନ୍ତୁ ଓ ଖୁଆଉଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।